କି ସମୀକରଣ ହବ ଭାଇ? ବବି ଦାସ କହିବ, ଲୋକେ ଶୁଣିବେ। ଏତେ ଦିନ ଧରିକିରି ସିଏ ଯାହା ଦୁର୍ନୀତି କରିଛନ୍ତି ଯାଜପୁରରେ, ସେ କଥା ଆପଣ ମାନେ ଭଲ ଭାବରେ ଜାଣନ୍ତି। ଆପଣମାନଙ୍କ ଟିଭିରେ, ମିଡ଼ିଆରେ ହିଁ ସବୁ ଜିନିଷ ଆସିଛି। ବାକି ଜାହାଜରେ କୋଇଲା କେମିତି ଚୋରା ଚାଲାଣ ହେଉଥିଲା, ସେ କଥା ମଧ୍ୟ ସେ ସରକାର ଜାଣନ୍ତି, ବବି ଦାସ ବି ଜାଣନ୍ତି। ସିଏ କି ସଂଗଠନ କରିବେ, କ'ଣ କରିବେ? ଏବେ ତ ସମ୍ବଲପୁର ଗଲେ, ସେଇଠି ହାରିଲେ। ଆଉ ଯାଜପୁରରେ ସେ ଅବସ୍ଥା ନାହିଁ। ନବୀନ ବାବୁ କହିବେ, ନବୀନ ପଟ୍ଟନାୟକ କହିବ, ବବି ଦାସ କହିବେ, ତାଙ୍କର କଥାକୁ ଆର ଲୋକେ କୌଣସି ମୂଲ୍ୟ ଆଉ ଦଉନାହାନ୍ତି କି ଲୋକ ବିଶ୍ୱାସକୁ ନେଉନାହାନ୍ତି। ଇଏ କହୁଛନ୍ତି, ଆମେ 24 ବର୍ଷରେ ଲୋକଙ୍କର ଶାସନ କରିଛୁ। କି ଶାସନ କରିଛନ୍ତି ଏମାନେ? ଲୁଟ୍ କରିଛନ୍ତି ଓଡ଼ିଶାକୁ, ତା ଛଡ଼ା ଆଉ କିଛି କରିନାହାନ୍ତି। ଯୋଉଟାକି ଆପଣ ଏକ୍ଜାମ୍ପଲ ଦେଖିବେ, ଯାଜପୁର ଯୋଉ ପ୍ରକାର କେଳେଙ୍କାରୀ ବର୍ତ୍ତମାନ ସେଇଠୁ ବାହାରୁଛି, ତାଠୁ ଅଧିକ କ'ଣ ଚାହିଁବେ ଲୋକ? ଇନକ୍ୱାରି ହବ ନିଶ୍ଚିତ ଭାବରେ। ଯଦି ସେ ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ ଭାବରେ ବନ୍ଧା ହେବେ। ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ନବୀନ ପଟ୍ଟନାୟକ ନୁହନ୍ତି ଯେ ସିଏ ଘଣ୍ଟ ଘୋଡ଼େଇକିରି ରଖିବେ। ଇଏ ମୋହନ ମାଝୀଙ୍କର ସରକାର, ଇଏ ନରେନ୍ଦ୍ର ମୋଦିଙ୍କର ସରକାର, ଇଏ ଭାରତୀୟ ଜନତା ପାର୍ଟିର ସରକାର। ଭାରତୀୟ ଜନତା ପାର୍ଟି କେବେ କୌଣସି ଦୁର୍ନୀତି ଲୋକକୁ କ୍ଷମା କରିନାହିଁ କି ଭବିଷ୍ୟତରେ ମଧ୍ୟ କରିବ ନାହିଁ। ବନ୍ଧା ହବ, ବନ୍ଧା ହବ। ବ୍ୟସ୍ତ ହେଲେ ହବ କି? ଯଦି ଦୋଷୀ ସାବ୍ୟସ୍ତ ହବ ନା। ଖାଲି ଜଣକୁ କ'ଣ ଏମିତି, ଭାରତୀୟ ଜନତା ପାର୍ଟି ଏଭଳି ନୁହଁ ଯେ ମନ ଇଚ୍ଛା ଯାଇକିରି କାହାକୁ ବାନ୍ଧିଦବ। ଏନକ୍ୱାରି ହବ, ଦେଖିବେ। ସେମାନେ ଯଦି ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ ଭାବରେ ବନ୍ଧା ହେବେ। ସାରା ରାଜ୍ୟ କହୁଛି ଏମାନେ ଦୋଷୀ, କିନ୍ତୁ ଏନକ୍ୱାରି ତ ହେବା ଦରକାର ନା। ଏନକ୍ୱାରି ହବ ଯେ ମୋହନ ମାଝୀ କହିଛନ୍ତି, ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି, ରୋକଠୋକ ଭାବେ କହିଛନ୍ତି, ଯୋଉମାନେ ଦୋଷୀ, କେତେ ବଡ଼ କିଏ ହଉନା କାହିଁକି, କୋଉ ପଦବୀରେ କିଏ ଥାଉ ନା କାହିଁକି, ତାକୁ ଛଡ଼ା ଯିବ ନାହିଁ। ନିଶ୍ଚିତ ଭାବରେ ବନ୍ଧା ହେବ। ରାଜ୍ୟପାଳ ପୁଅଙ୍କୁ ତ ସାର୍ କାହିଁ ବାନ୍ଧି ପାରୁନାହାନ୍ତି ଆପଣ? କ'ଣ ରାଜ୍ୟପାଳଙ୍କ ପୁଅକୁ ହେଇଛି କି? ମାଇଲେ ଓଡ଼ିଆ ଆଇଏଏସ୍ ଅଫିସରକୁ କାହିଁ ସେଟା କ'ଣ ହେଇଛି ଆଜ୍ଞା? କିଏ କାହାକୁ, ଆପଣ ମତେ ରାଜୁତି ଦେବେ କି? ଆପଣ ମତେ ଗାଳି କରିଦେଲେ। ମୁଁ ଗୋଟେ ରିପୋର୍ଟଟେ କରିଛି, ସେ ବିଷୟ ତର୍ଜମା ଚାଲିଛି। ତା ଭିତରେ କ'ଣ ଆଉ ଏମାନଙ୍କ ପାଖରେ କିଛି ନାହିଁ। ଏ ଯେତେ ମୁଣ୍ଡ ବାଡ଼େଇଲେ ନବୀନ ପଟ୍ଟନାୟକର ଆଉ କିଛି ନାହିଁ, ବିଜୁ ଜନତା ଦଳର ଆଉ କିଛି ନାହିଁ। ଆଉ କିଛି ଦିନ ଭିତରେ ଦେଖିବେ, ଏ ବିଜୁ ଜନତା ଦଳ ନଥିବ, କିଏ ନବୀନ ବାବୁ ନଥିବେ, ସବୁ ଛାରଖାର ହେଇଯାଇଥିବେ। ଏ ଭୟରେ, କେବଳ ଭୟ ବର୍ତ୍ତମାନ ତାଙ୍କୁ ଘାରିଛି। ଯୁଆଡ଼େ ଯିବେ, 147 ନିର୍ବାଚନ ମଣ୍ଡଳୀ, ନିଜେ ମୁଖ୍ୟମନ୍ତ୍ରୀ, ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ହାହାକାର ଡାକୁଛି। ବିଜୁ ଜନତା ଦଳର କିଏ ନାହାନ୍ତି। କାଲି ତାଙ୍କର ପଦଯାତ୍ରା ହେଇପାରିଲାନି। ଏମାନେ କ'ଣ କରିବେ?